ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଲାଉରେ କ'ଣ ବନା ହେଉଛି। ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମା ତାଙ୍କର ଏଠି ଲାଉକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେଉଛନ୍ତି, କାହିଁକିନା ଲାଉଟା ଭଲସେ ସିଝିବ। ଲାଉ ଦେଖିକି ତ ଜାଣିସାରିଥିବେ। ଫାଷ୍ଟ ମୁଁ ପିଠା ଦେଖିଦେଇଛି, ମାନେ ଲାଉ ପିଠା ହିଁ ହେଇଛି। ଦେଖନ୍ତୁ, ଲାଉ କଟା ସରିଗଲା ପୁରା ଛୋଟ ଛୋଟ ଖଣ୍ଡ କରିକି। ତାପରେ ଯେଉଁ ଅରୁଆ ଚାଉଳକୁ ବତୁରା ହେଇଥିଲା, ତାକୁ ହେଉଛି ପିଠଉ ହେଇଗଲା। ଚୁନା କଲେ ବି ଚଳିବ, ପିଠଉରେ କିନ୍ତୁ ବି ବହୁତ ଭଲ ହୁଏ। ତାପରେ ଦେଖନ୍ତୁ, ଲାଉଟାକୁ ସିଝେଇ ନେଲେ। ସିଝେଇ ନେଲା ପରେ, ଲାଉଟା ସିଝିଗଲା ପରେ ତାକୁ ଭଲସେ ଯେଉଁ ଆମର ଡାଲି ଘୋରଣୀରେ ଟିକେ ଘୋରି ଦେଲେ। ତାପରେ ଯେଉଁ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଥିଲା, ତା ଦେହରେ ଆଡ଼୍ କରିଦେଲେ। ତାପରେ ଗୁଡ଼, ଚିନି ଚାହିଁଲେ ବି ଆପଣମାନେ ପକାଇ ପାରିବେ, କିନ୍ତୁ ଗୁଡ଼ଟା ପକାଇଲେ ବେଶୀ ଟିକେ ଟେଷ୍ଟ ଲାଗେ। ତ ଗୁଡ଼ ଆଡ଼୍ କରିଦେଲେ। ତାପରେ ଯେଉଁ ଆମର ଚାଉଳଟା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ତାର ଯେଉଁ ପିଠଉଟା ପିଠଉଟା ତା ଦେହରେ ଦେଇକି ଭଲସେ ପୁରା ଜନ୍ତି ଦେବେ। ତ ପିଠାର ସବୁଠୁ ମେନ୍ ପାର୍ଟ ହେଲା ଏଇ ଯେଉଁ ଖଳି ଧରିବା। ସେଇଟା ଯଦି ଠିକ୍ଠାକ୍ ହେଇଗଲା, ତାହେଲେ ପିଠା ପୁରା ପରଫେକ୍ଟ। ତାପରେ ଦେଖନ୍ତୁ, କଦଳୀ ପତ୍ର ଉପରେ ଗୋଟେ ଗୋଟେ କରେଇରେ କଦଳୀ ପତ୍ର ରଖିକି ତାପରେ ପିଠାକୁ ଦେଇଦେଲେ, ତାର ଯେଉଁ ଇଏଟାକୁ, ତ ଯେଉଁ ଖଳିଟା ଥିଲା, ଖଳିଟାକୁ ଦେଇଦେଇକି ପୁରା ପିଠାର ସେପ୍ ତାକୁ ଦେଇଦେଲେ। ତାପରେ କଦଳୀ ପତ୍ର ଦେଇଦେଲେ। ତାପରେ ଯେଉଁ ନିଆଁ ହେଇଥିଲା, ନିଆଁକୁ ଦେଇକି ଭଲସେ ତାକୁ ଛାଡ଼ିଦେଲେ ବହୁତ ସମୟ ପୁରା ପୋଡ଼ି ହେବା ପାଇଁ। ଦେଖନ୍ତୁ, ପୁରା ପିଠା ଆମର ରେଡ଼ି ହେଇଗଲା। ଆଉ ପିଠା ବହୁତ ଟେଷ୍ଟି ହେଇଥିଲା, ପୁରା ସଫ୍ଟ ବି ହେଇଥିଲା। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।